କୁକୁର କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ସୂଚନାଯୋଗ୍ୟ ଯେ ଗତମାସ 19 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଗଡ୍ରାମୁଣ୍ଡା ଗ୍ରାମର ଜଗନ୍ନାଥ ବାଗଙ୍କୁ ବୁଲା କୁକୁରମାନେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତେଣୁ ତାଙ୍କୁ ପ୍ରଥମେ ଖଡ଼ିଆଳ ସବ୍ ଡିଭିଜନ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ପୁଣି ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ରାସ୍ତା ମଝିରେ ଶବ ରଖି ଖଡ଼ିଆଳ ବୁଡ଼େନ ରାସ୍ତାର ଗଡ୍ରାମୁଣ୍ଡା ଛକ ନିକଟରେ ଅବରୋଧ କରିଥିଲେ। ଗତ ମାସ 19 ତାରିଖ ଦିନ ଆମର ଗାଁ ଜଗନ୍ନାଥ ପାଖେ କୁକୁର ଚାବିଥିଲା, ସେ ହସ୍ପିଟାଲ ଇଞ୍ଜେକ୍ସନ ହେଇଥିଲେ, ତେବେ ବି ବେଶୀ ଗୁରୁତ୍ୱ ହେଇଗଲା କି ନୂଆପଡ଼ା ଗଲେ, ନୂଆପଡ଼ା ଡକ୍ଟର ରେଫର କଲେ ବୁର୍ଲାରେ। ବୁର୍ଲାରେ ଆଜି ତାଙ୍କର ମୃତ୍ୟୁ ହେଇଥିଲା। ଆଉ ସେ ବୁଲା କୁକୁର ମାନେ ଚାବୁଛି ଆମର ଗଡ୍ରାମୁଣ୍ଡା ରାସ୍ତାରେ, ମାଂସ ଦୋକାନ ବହୁତ ହେଇଛି, ସେଥିରେ କୁକୁର ସଂଖ୍ୟା ବଢ଼ୁଛି। ଆଉ 2-2 ସ୍କୁଲ ଅଛି, 20 କଲେଜ ଅଛି, ପ୍ରଶାସନ କହୁଛୁ, ସରପଞ୍ଚକେ କହୁଛୁ, ଆମର କଥା କେହି ଧ୍ୟାନ ଦେବାର ନାହିଁ। ଏ କୁକୁର ଲାଗି ତାଙ୍କର ଆଜି ଜୀବନ ପଳେଇଗଲା, ତାଙ୍କର 4-4 ଛୁଆ ପିଲା ଅସୁବିଧା ହେଉଛି, ଘର ଦ୍ୱାର ନାଇଁ ନା, ଯିଏକି ତାଙ୍କର ସେ ଏକା ପରିବାରକେ ଚଳାଉଥିଲେ। ଆର ପ୍ରଶାସନ କହୁଛୁ ପରିବାରକେ ସହାୟତା ଦିଆଯାଉ, ଆଉ ଆମର ଗାଁର ଗୋଟେ ଦାବି ମାଂସ ଦୋକାନ ରାସ୍ତା କଡ଼ାରୁ ହଟା ଦେଇଯାଉ। ଯେନ୍ତା ଅଲଗା ଟାଉନ ମାନକେ ମାଂସ ଦୋକାନ ମାଛ ଦୋକାନ ଗୋଟେ ଅଲଗା ସେପାରେଟ ଗୋଟେ ପଡ଼ିଆରେ ଥିସି, ସେନ୍ତା କରାଯାଉ। ଆମେ ଏଇଟା ବ୍ଲକ ଚେୟାରମ୍ୟାନ ଆର NSC ଚେୟାରମ୍ୟାନକୁ ଅନୁରୋଧ କରୁଛୁ, ସେ ଆମର ଏଇ ସୁବିଧା କରନ୍। ଆର ଯେହେତୁ କୁକୁର ମାନେ ଆର ନିହାତ ତେତର କରି ଛୁଆ ପିଲା ଗୋଟେ 1.5 ବର୍ଷ ଛୁଆକେ ଚାପି ଦେଇଛେ, ଭବିଷ୍ୟତରେ ଆର ଅନ୍ୟ କାହାକେ ଚାପବା। ତେବେ ମୃତ ବ୍ୟକ୍ତିଙ୍କ ବିଧବା ମା, ବିଧବା ସ୍ତ୍ରୀ ଓ 4 ନାବାଳକ ପୁଅ ଝିଅ ଥିବାରୁ ସେମାନଙ୍କ ଥଇଥାନ ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏଥିସହିତ ତାଙ୍କ ସ୍ତ୍ରୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ, 4 ନାବାଳକ ପୁଅ ଝିଅଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା, ରାସ୍ତାକଡ଼ରୁ ମାଛ ମାଂସ ଦୋକାନ ଉଚ୍ଛେଦ ଓ ବୁଲା କୁକୁରଙ୍କୁ ତଡ଼ିବା ଆଦି ଦାବି କରିଥିଲେ। ତେବେ ଲୋକଙ୍କର ଅଭିଯୋଗ ଅନୁଯାୟୀ ବୁଲା କୁକୁର କାମୁଡ଼ାରେ ପ୍ରାୟତଃ ପ୍ରତ୍ୟେକ ଦିନ ଅଞ୍ଚଳବାସୀମାନେ ହନ୍ତସନ୍ତ ହେଉଛନ୍ତି। ଏପରିକି କୋମଳମତି ଛାତ୍ରଛାତ୍ରୀମାନେ ଆହତ ହେଉଥିଲେ ସୁଦ୍ଧା ପ୍ରଶାସନ ସବୁ ଜାଣି ସୁଦ୍ଧା ନୀରବ ପାଲଟିଛି। ସେପଟେ ବୁଲା କୁକୁରମାନଙ୍କ ଆତଙ୍କକୁ ନେଇ କିଛି ମାସ ପୂର୍ବରୁ କୋଣାର୍କ ଲାଇଫ୍ରେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ସେହି ସମୟରେ ଆମ ପ୍ରତିନିଧି NSC ଚେୟାରମ୍ୟାନଙ୍କୁ ସାକ୍ଷାତ କରି ଏହି ସମସ୍ୟା ସମ୍ପର୍କରେ ଅବଗତ କରିବା ପରେ ସେ ଏଥିପ୍ରତି ପଦକ୍ଷେପ ନେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ନିରାକରଣ ନହେବାରୁ କୁକୁର କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ତେଣୁ ଏଥିପ୍ରତି NSC ଚେୟାରମ୍ୟାନ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଯଥାଶୀଘ୍ର ଦୃଷ୍ଟି ଦେବା ନିହାତି ଜରୁରୀ। ଆଉ ବୁଲା କୁକୁର ଉପରେ ଆମେ ବର୍ତ୍ତମାନ ତ କିଛି ତ ଆମେ ନେଇ କରବାର, ତା ବାକି ଆଗାମୀ ଦିନରେ ଯଦି ଆମ ଲୋକଲୋଚନକେ ଆସିଛି ଏଇ ଜିନିଷଟା ଆମର ରାକ୍ଷି ଆଗରେ ଆସିଛେ, ଆମେ ନିଶ୍ଚିତ ଭାବରେ ଭେଟନରୀ ଡକ୍ଟର ସାଙ୍ଗେ ଭେଟନରୀ ସାଙ୍ଗରେ ତାଙ୍କର ସାଙ୍ଗେ ମିଶିକରି ଗୋଟେ ଟିମ୍ ଗୋଟେ ଗଠନ କରିକରି ପଦକ୍ଷେପ ନେମା। ଆଉ ଯେନ୍ ବୁଲା କୁକୁର ଷ୍ଟ୍ରିଟ୍ ଡଗ୍ସ ଆଉ କେଟଲ୍ ମାନେ ଅଛି ତାଙ୍କର ଲାଗି ଗୋଟେ ବ୍ୟବସ୍ଥା କରିବା। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।